ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହୋଇଗଲାଣି। କ'ଣ ଇଏ କଥା, ପୈତୃକ ସମ୍ପତ୍ତି ଆମେ ତେଲେଙ୍ଗାନା ମଣ୍ଡଳକୁ ଗ୍ରହଣ କରିବୁ ବୋଲି ଆମ ପିସି ସଭାପତି ଶରଦ ପଟ୍ଟନାୟକ ଘୋଷଣା କରିଛନ୍ତି। ତେଲେଙ୍ଗାନାରେ କ'ଣ ହେଇଛି, 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆହେଇଥିଲା। ଏଠି ଆମର ଯୋଗାଡ଼ କରିଛନ୍ତି 80% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯିବ, ଏବଂ ଯେଉଁମାନଙ୍କ ନାଁରେ କ୍ରିମିନାଲ କେସ୍ ଅଛି, ଯେଉଁମାନେ ମାନେ ଅନପପୁଲାର ଚରିତ୍ରରେ କିଛି ବଦନାମ ରହିଛି କି ଡ୍ରଙ୍କଡ଼ ହିସାବରେ ବଦନାମ ରହିଛି, ସେଭଳିଆ ଯୁବକ ଯୁବତୀଙ୍କୁ ଦିଆଯିବନି, ଯାହା AICC ଫାଇନାଲ କରୁଛି। ଏବଂ ସୁନାମ ଥିବ ଫିଲ୍ଡରେ, ଲୋକଙ୍କ ସାଥିରେ କାମ କରିଥିବ, କଂଗ୍ରେସ ଦଳ ପାଇଁ ଖଟିଥିବ, ବିପଦ ଆପଦ କଂଗ୍ରେସ ବେଳେ କଂଗ୍ରେସ ପାର୍ଟିରେ ଠିଆ ହୋଇଥିବ, ଲୋକଙ୍କର ବିପଦ ଆପଦ ବନ୍ୟା, ମରୁଡ଼ି, ବାତ୍ୟା, କେଉଁଠି ଅଗ୍ନିକାଣ୍ଡ, ଏସବୁ ଜାଗାରେ ଯାଇ ଲୋକଙ୍କୁ ସାହାଯ୍ୟ କରିଥିବ, ଏଇଭଳିଆ ଲୋକଙ୍କୁ ଦେବା ପାଇଁ ସ୍ଥିର କରାହେଇଛି। କ'ଣ ଫଲୋ କରିବେ, କ'ଣ ତେଲେଙ୍ଗାନା ମଡ଼େଲ, କେଉଁ ମଡ଼େଲ? ତେଲେଙ୍ଗାନା ହେଲା ପରେ 81% ଯୁବକ ଯୁବତୀଙ୍କୁ ଟିକେଟ୍ ଦିଆଯାଏ, ନୂଆ ଫ୍ରେସ୍, ଯେଉଁଟା ଗ୍ରାଣ୍ଡ ସକ୍ସେସ ହେଲା। ଖାଲି ସକ୍ସେସ ହେଲାନି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଓଥ୍ ନେଇକି ଘରକୁ ଯେତେବେଳେ ଯାଏ, ଯେଉଁ କ୍ୱାର୍ଟର ହେଇଛି ଚାରିଆଡ଼େ ପୋଲିସ ବାଉଣ୍ଡରୀ ହେଇଥିଲା, ସବୁ ବାରିକେଡ୍ ସବୁ ଉଠେଇଦେଲା, କଥା ଖୋଲି ଦିଅ, ଲୋକେ ଆସିବେ, ସିଧା କଥାବାର୍ତ୍ତା କରିବେ, ଅଞ୍ଚଳର ଅସୁବିଧା କଥା କହିବେ, ନିଜର ଅସୁବିଧା କଥା କହିବେ, ସମାଧାନ କରିବେ। ଏବଂ ଶୁଣିଲେ ଆପଣ ଖୁସି ହେବେ, 3 ଦିନ ହେଲାଣି ତେଲେଙ୍ଗାନାରେ 500 ଟଙ୍କାରେ ଗ୍ୟାସ୍ ଦିଆଯାଉଛି। ଧନ୍ୟବାଦ ଚିଫ୍ ମିନିଷ୍ଟର, 3 ଦିନ ତଳେ ତୁମେ ସପୋର୍ଟ ନେଲ, ଗରିବ ଲୋକଙ୍କ ପାଇଁ କାମ କଲଣି, ବହୁ ଯୋଜନା ସେ ଆରମ୍ଭ କଲେଣି ଗରିବଙ୍କ ପାଇଁ। ସେଇ ମଡ଼େଲ ଯଦି ଆମର ଏଠି ଶରଦ ପଟ୍ଟନାୟକ ଆଡ଼ପ୍ଟ କରନ୍ତି, ଖୁବ୍ ବଢ଼ିଆ ହେବ, ଆମ ରାଜ୍ୟର ବିକାଶ ହେବ। ଯେଉଁ କରପ୍ସନ୍ ଚାରିଆଡ଼େ ଚାଲିଛି, ନିର୍ଦ୍ଧମ କରପ୍ସନ୍ ହେଉଛି, ତାକୁ ଚେକ୍ କରିହେବ। ଓଡ଼ିଶାରେ କଂଗ୍ରେସ ସରକାର କରିବ, ଭାରତରେ କଂଗ୍ରେସ ସରକାର କରିବ, କାହିଁ କରିବ ନା ନରେନ୍ଦ୍ର ମୋଦି ପାଇଁ, ନବୀନ ପଟ୍ଟନାୟକ ପାଇଁ। ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଜମି, ହୋଟେଲ, ଇଏ ବନ୍ଦର, ଏରୋଡ୍ରମ୍, ଗୁଜୁରାଟ ଏରୋଡ୍ରମ୍ରେ ବିକ୍ରି ହୋଇଗଲାଣି। କ'ଣ ଇଏ କଥା, ପୈତୃକ ସମ୍ପତ୍ତି ନିଶ୍ଚୟ ପଡ଼ିବ, ପଡ଼ୁଛି ତ, ଆଉ ଆମେ ଚାରିଆଡ଼େ ଗଲେ ଏଇନା ଚାରିଆଡ଼େ ବିପୁଳ ସମର୍ଥନ ମିଳୁଛି, ଲୋକ ହାୱା ଆରମ୍ଭ ହୋଇଗଲାଣି। ଯେତେବେଳେ ହାୱା ହେବ ନା BJDର ରହିବ ପଇସା, ନା ସଂଗଠନ, ନା କାମ, ନା BJPର ରହିବ, ସବୁ ଧୂଳି ସାତ ହେଇଯିବ। ଯେମିତି ଜାନୀ ପଟ୍ଟନାୟକ ବିଜୁ ପଟ୍ଟନାୟକ ହରେଇକି ଆସିଥିଲେ ମୁଖ୍ୟମନ୍ତ୍ରୀ ବିନା ପଇସାରେ, ଶରଦ ପଟ୍ଟନାୟକ ବିନା ପଇସାରେ ନବୀନ ପଟ୍ଟନାୟକଙ୍କୁ ହରେଇ, ମୋଦିଙ୍କୁ ହରେଇ ଭାରତ ସରକାର ହେବ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ହେବ ଶରଦ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପୂର୍ବରୁ ତ ଆପଣ କହୁଥିଲେ କି କଂଗ୍ରେସ କହୁଥିଲା ପୂର୍ବରୁ କି ଅନ୍ୟ ଜାଗା ମାନଙ୍କରେ ମଧ୍ୟ ଆସିବ ବୋଲି, କିନ୍ତୁ ଗୋଟିଏ ଜାଗାରେ ଆସିଲା, ପୁଣି ଆପଣ ସେମିତି କହିହେବ? ଏମାନେ ଶାସନରେ ଥିଲେ, ବିଦାୟ ହେଇଛନ୍ତି, ଏ 3 ଦିନ 3ଟା କେବଳ ମଧ୍ୟପ୍ରଦେଶ ନଥିଲା, ଗୋଟେ ଭୋଟରକୁ 10,000 ଦେଇଛନ୍ତି, ଦେଖୁଛ ବଲାଙ୍ଗୀରରେ କେହି ଯା BJP ଟଙ୍କା ବାହାରିଲାଣି, ସେ ଯେଉଁ ସାହୁ ବ୍ରଦର୍ସ, ସେ ଚାରିପଟରୁ ଧନୀ, ଇଣ୍ଡିଆରେ ସମସ୍ତଙ୍କୁ ପଇସା ଦିଅନ୍ତି, ମୁଁ ଭଲ ଭାବେ ଜାଣେ, BJP ନିଏ, BJD ନିଏ, କଂଗ୍ରେସ ନିଏ, ସମସ୍ତେ ନିଅନ୍ତି, ଯେତେ ଦଳ ଓଡ଼ିଶାରେ, ୱେଷ୍ଟବେଙ୍ଗଲ ନେଇଛି, ବିହାର ନେଇଛି, ନୀତିଶ ନେଇଛି, ତେଣୁ ବଡ଼ କଥା ନୁହଁ, ଟଙ୍କା ଗୁଡ଼ା ଯେତେବେଳେ BJP ଆଣି ଥୋଇଲେ, କିଏ ଗୋଟେ ଦେଖିକିରି ଇଣ୍ଟିମେଟ୍ କରିଦେଲା, ଯାହାକି ରେଡ୍ ହେଇ ଏତେ ଟଙ୍କା ବାହାରୁଛି। ମୋଦି କହୁଛନ୍ତି ଦେଖ ଦେଶବାସୀ, ଏ ଟଙ୍କାର ପାହାଡ଼, ଯେଉଁମାନେ ବଡ଼ କଥା କହୁଛନ୍ତି ସେମାନଙ୍କର, ହାଏ ମୋଦି, ମୋତେ କେତେ ଲୋକ କହିଛନ୍ତି ସମ୍ମାନ ଦେଇ ଆପଣଙ୍କୁ କହିବା ପାଇଁ, ଯେହେତୁ ପ୍ରଧାନମନ୍ତ୍ରୀ, ନହେଲେ ବୟସରେ ସାନ ତମେ ମୋଠୁ, ଆଏ ମୋଦି, ସେ ଯେଉଁ ନୋଟ ଯାହାଙ୍କର, ତାଙ୍କ ସ୍ତ୍ରୀଙ୍କ ପାଖରେ କିଏ ବସିଛନ୍ତି, ତମ MP, ତମ ଚେୟାରମ୍ୟାନ୍, ତମ MLA, BJP ର, BJP ପଇସା, ସେ ତୁମେ କ'ଣ ଉଖୁରଉଛେ,
लूट कर सारे भारत बर्ष को क्रोम खाइल लुहापतरे खाइल कोईलार खाइल एरोड्रम बिक्री खाइल बंदर बिक्री खाइल जीएसटी रे खाइल तेल डीजेल खाइल पेट्रोल खाइल खाई जा आ चार मसे मोदी खाई जाओ यार जवाब 2024 कांग्रेस को देवे लोक राहुल गांधी सेठ ये शरद पट्टनायक मुख्यमंत्री हे मंत्री विधायक मान टा रही बाहरिया दरकार से डिमांड करोटा हाइकोर्टर जज सिटिंग जज जुडिशियल इनक्वारी कर नेता अच्छा ना मंत्री अच्छा ना व्यवसाय अच्छा आईएस ओएस इंजीनियर किए सब अच्छा एक्साइज वाला बाहर कर ये पब्लिक मनी 400 कोटी टका मिलला कम कथा नुह जो मैंने ये दायी एत बाट गला केमती एत पैसा आसला केमती रहा केमती भूक इनक्वारी कै पनिशमेंट दवा व्यवस्था करा जाओ गतकाली बीजेपी सभापति कहले पाखापाखी ये निर्वाचन आहे सीट्रे बीजेपी जितब आथरक निर्वाचन गोटे भिन्न प्रकार हम लोके मनस्थ कर सारे बीजेपी को दबाप लोके मनस्थ कर सारे कांग्रेस को देवे से राहुल गांधी एठे देवे शरद पट्टनायक आखि आगे रखे कांग्रेस को कारण नरेन्द्र मोदी जी स्वाधीनता आनी महात्मा गांधी पंडित जवाहरलाल वल्लभभाई पटेल तांको प्रति जो अन्याय करा जाउची जो परिवार प्रति अन्याय करा जाउची आए पंडित जवाहरलाल नेहरू वर्ल्ड फेमस प्राइम मिनिस्टर तांकर एवं इंदिरा गांधी जे वर्ल्ड फेमस महिला प्रधानमंत्री पाकिस्तान विवाह कर स्टाम्प पेपर उड्रा राजीव जहाँ को कंप्यूटर जे जहाँ को मोबाइल देखुंत इलेक्ट्रोनिक मीडिया देखुंत साइंस टेक्नोलोजी देखुंत खेल रत्न राजीव गांधी उड्रा सोनिया गांधी जन भद्र महिला मनमोहन सिंह 10 वर्ष प्रधानमंत्री कराइले से 25 वर्ष होगा कांग्रेस बचे गोटे रोग धरिकी इडी जरिया आक्राम पु राहुल गांधी 80 घंटा इडी जरिया लज्जा घोर लज्जा संसद पद रद माननीय मुख्यमंत्री आम जुडिशियल सुप्रीम कोर्ट मुख्य जज को धन्यवाद से गणतंत्र अच्छी बोली भारत बर्षे पृथ्वी की देखले राजीव जा राहुल गांधी तुम जा पार्लियामेंट तुमको लोक भोट दे अधिकार दे एवं तुम लड़ी पार सुप्रीम कोर्ट ऑर्डर बीजेपी को जो डबल इंजन सरकार किए जाने बीजेपी चार्टा इंजिन कितु कांग्रेस गोटे इंजिन से राहुल गांधी चलेबा ये शरद पट्टनायक चलेबे बढ़िया मनमोहन सामल सी गुरा पानी गार शहे केते माँ से भल लोक थे बावला सभापति आए शहे केते तुम्हें तो शहे नब आ सी तो कौन 130 नब 230 है आम कौन गंजेड़ी गंजे खाइबू मठरे जा क्लब लज्जा लगुनी जे स्वाधीनता जो दल आनी कांग्रेस दल से दल को तुम कौ जीरो बीजेडी 130 ये 100 आम संगीत करूँ हंजड़ी बाड़ी गंजे टाणी लज्जा गोर लज्जा।